ଏଗୁଡ଼ା କଞ୍ଚା ମିଛ। କଂଗ୍ରେସ ସେମିତି ପଇସା ନେବା ଲୋକ ମୁଁ କାହିଁ ଦେଖିନି, ପଇସା ମାଗିବା ନା ନା, କଂଗ୍ରେସ ଲୋକ କାହାକୁ ହାତ ପତାନ୍ତିନି, ଭିକାରୀ ପ୍ରକୃତି ନୁହଁ କଂଗ୍ରେସ ଲୋକଙ୍କର। ଆମ ସଭାପତି ବଢ଼ିଆ ସଭାପତି, ଆମ ଯିଏ ଅବଜର୍ଭର ଅଛନ୍ତି ଅଜୟ କୁମାର ଆ ଭେରି ଅନେଷ୍ଟ IPS, ଆମର ସେସବୁ ଲୋକ ନାହାନ୍ତି। ସେ ଗୋଟେ ଏ ଦଳକୁ ବଦନାମ କରିବା ପାଇଁ କିଏ ଗୋଟେ ଷଡ଼ଯନ୍ତ୍ର କରିକି ବେଳେ ତାଙ୍କ ପ୍ରମାଣ ଅଛି। ସେ ଚିଠି ବି ଲେଖିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ କି ମୋତେ ହୋଟେଲରେ 40 ଲକ୍ଷ ଟଙ୍କା ମାଗିଥିଲେ, ଆଉ ଯେଉଁଥିପାଇଁ ଏଗୁଡ଼ା ଶସ୍ତା କଥା। ମୁଁ ତାର ମୁଁ ନିଜେ ତ ଜାଣିନଥିଲି, ମୁଁ ଜାଣିଲାଣି, ମୁଁ ଗୋଟେ ଆଗ ନିଜେ ଇନକ୍ୱାରି କରେ, ଯଦି ସତ୍ୟତା ହେଇଥାଏ ମହାବିପଦ ଦଳ ପାଇଁ, ସତ୍ୟତା ନ ହୋଇଥାଏ ଏ ଶସ୍ତା କର କାରବାର ପାଇଁ ନିନ୍ଦା କରିବି। ଆଗ ମୁଁ ନିଜେ ଇନକ୍ୱାରି କରେ। ସବୁ ଦଳରେ ମିଶୁଛନ୍ତି ଆପଣଙ୍କ ଦଳ? ଆମର ଖାଲି ଯୁବକ ଛାତ୍ର, ଆମର ଯୁବକ ଛାତ୍ର ମହିଳା ହାଇଲି ଏଜୁକେଟେଡ଼, ପ୍ରତିଦିନ ଏଇନା ଭାଇ ଏଇ ଦେଖ ମୁଁ ଏଇନା କଂଗ୍ରେସ ଭବନରୁ ଆସିଲି, ଯାହା ଦେଖିବ କେସାରେ ଦେଖିବ 200 ଯୁବକ ଯୁବତୀ ଏଇ ଜଷ୍ଟ ଆସିଛି, ଆପଣ ମିଡ଼ିଆ ଯାଇ ଆଣିଛନ୍ତି। ଆମର ଖାଲି ନୂତନ ଯୁବକ ଯୁବତୀ ଶିକ୍ଷିତ ଏ ଆସୁଛନ୍ତି। ଚର୍ଚ୍ଚା ହେଉଛି ଯେ ସବୁ ଦଳରେ ହାଁ ହାଁ, ଆପଣଙ୍କ ଦଳରେ ପୁରା ଖାଁ ଖାଁ। ଆମ ଘର ହଉ ବା ଆମ ଘର ହେଉଛି ପୁରା କଣା, ଏ ମେଳାରେ ଯିବ ଆସିବ ସର୍ବସାଧାରଣ ଯାଇପାରିବେ ଆସିପାରିବେ, 80% ଯୁବକ ଯୁବତୀ ଶିକ୍ଷିତ ଆଦିବାସୀ ହରିଜନ ମହିଳା ମାନଙ୍କୁ ଟିକେଟ୍ ଦିଆହେଇଛି, ନ୍ୟୁ ଫେସ୍ ହେଲେ ସେମାନଙ୍କ ଭୋଟ ମିଳିବ, ହେ ସିଓର ମିଳିବ। ଲୋକ ଚାହୁଁଛନ୍ତି ପରିବର୍ତ୍ତନ, ଏଇ ପରିବର୍ତ୍ତନରେ ନୂତନ ଫେସ୍ ଚାହୁଁଛନ୍ତି। ତେଣୁ ଶରତ ପଟ୍ଟନାୟକ ଧନ୍ୟବାଦ ଏବଂ ଅଜୟ କୁମାରଙ୍କୁ ଧନ୍ୟବାଦ, ଯୁବକ ଯୁବତୀମାନଙ୍କୁ ସ୍ଥିର କରିଛନ୍ତି ଦେବା ପାଇଁ, ବଢ଼ିଆ ଫାଇଟ୍ ହେବ। ଏ ଦରକାର ନାହିଁ ପୁରୁଣା ଲୋକ, ଆମର ଯେ ପୁରୁଣା ଲୋକ ସେ ଡାଇରେକ୍ଟର ଆଉ ହିରୋ ହେଇପାରିବେନି। ଆମେ ଖାଲି ଛାଡ଼ିଲେ ଏବଂ କହୁଛନ୍ତି ଯେ କଂଗ୍ରେସ ଟିକେଟ୍ରୁ ଜିତିବା ଅସମ୍ଭବ, ସେ ମୁଁ କହିପାରିବିନି ଭାଇ, ତାଙ୍କ ମତ ସେ ଦେଇଛନ୍ତି ତାଙ୍କ ମତ। ଇଏ ସବୁ ଦଳ ଆପଣଙ୍କର ବି ଟିକେଟ୍ ଘୋଷଣା ହେଲା, କିନ୍ତୁ ଏ କଟକର ବାରବାଟୀଟା କାହିଁକି କହୁନାହାନ୍ତି? ଏ ହବ ଏବେ କ'ଣ ହେଲାଣି କି, ତାଙ୍କର ବାକି ଅଛି, ଆଙ୍କର ବାକି ଅଛି, ଆମେ ବାକି ରଖିଛୁ ସମସ୍ତେ। ଏ ବା ସବୁ ମାନେ ଯିଏ ଯେଉଁଠି ଜିତିବ ସ୍କୁଟିନ କରିବୁ, ସର୍ଭେ କରିବୁ, ହଁ ହେଇପାରେ, କିଛି ଅସମ୍ଭବ। ମୁଙ୍ଗିଟା ଗୋଟେ ଖରାପ ନାକାଲା ଇଞ୍ଜିନିୟରଟେ ବିଲ୍ଡରଟେ, ପଇସା ଅଛି, ଜ୍ଞାନ ଅଛି, ମାନ ଅଛି, ଖରାପ କ୍ୟାଣ୍ଡିଡେଟ୍ ନୁହଁ ସେ। ତାହେଲେ ଅଛନ୍ତି କୁଆଡ଼େ ଯାଇନାହାନ୍ତି, ଅଛନ୍ତି। ହ୍ୟାଲୋ 10th ଏକ୍ଜାମିନର୍ସ, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଳରେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।